ମଙ୍ଗଳବାର ଗୁଜରାଟ ଓ ଦିଲ୍ଲୀ ମଧ୍ୟରେ ଚାଲିଥିଲା ମ୍ୟାଚ୍। ଅଲଜରୀ ଜୋସେଫ ଛକା ଖାଇବା ପରେ ଭୁଲିଗଲେ ମଣିଷ ପଣିଆ, ପଡ଼ିଆରେ ଦେଖାଇଲେ ଖେଳ ବିରୋଧୀ ଭାବନା। ମଙ୍ଗଳବାର ଦିନ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଥିବା ବେଳେ ଯୁବ ବ୍ୟାଟ୍ସମ୍ୟାନ୍ ଅଭିଷେକ ପରେଲ ନିଜର ଆଇପିଏଲ୍ ଡେବ୍ୟୁ କରିଥିଲେ। ଏହି ମ୍ୟାଚ୍ରେ ଅଭିଷେକ 11 ବଲ୍ରେ 2 ଛକା ସହାୟତାରେ 20 ରନ୍ ସଂଗ୍ରହ କରି ରସିଦ ଖାନ୍ଙ୍କ ବୋଲିଂରେ ବଲ୍ ଢୋଇ ପାଭିଲିୟନ୍ ଫେରିଥିଲେ। ଏ ସମୟରେ ଏକ ବଲ୍ ତାଙ୍କ ହେଲମେଟ୍ର ଗ୍ରିଲ୍କୁ ଧକ୍କା ଦେଇଥିଲା, ଯେଉଁଥିପାଇଁ ମ୍ୟାଚ୍ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା। ଅଲଜରୀ ଜୋସେଫ୍ଙ୍କ ଦ୍ୱାରା ବୋଲିଂ ହୋଇଥିବା ଇନିଂସ୍ର 11 ଓଭରର 4th ବଲ୍ରେ ଅଭିଷେକ ଏକ ଚମତ୍କାର ଛକା ମାରିଥିଲେ। ଏହାର ପରବର୍ତ୍ତୀ ବଲ୍କୁ ଜୋସେଫ୍ ସଟ୍ ପକାଇଥିଲେ, ଯାହାକି 20 ବର୍ଷୀୟ ବ୍ୟାଟ୍ସମ୍ୟାନ୍ଙ୍କ ହେଲମେଟ୍ର ଗ୍ରିଲ୍ରେ ବାଜିଥିଲା। ଏହାପରେ ଫିଜିଓ ଗ୍ରାଉଣ୍ଡକୁ ଯାଞ୍ଚ କରିବାକୁ ଆସିଥିଲେ ଏବଂ ମ୍ୟାଚ୍ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା। ଅଭିଷେକ ହେଲମେଟ୍ରେ ବଲ୍ ବାଜିବା ପରେ ଜୋସେଫ୍ ଖେଳ ଭାବନା ଦେଖାଇନଥିଲେ। ଜୋସେଫ୍ ବ୍ୟାଟ୍ସମ୍ୟାନ୍ଙ୍କୁ ତାଙ୍କ ଅବସ୍ଥା ବିଷୟରେ ନ ପଚାରି ନନ୍ ଷ୍ଟ୍ରାଇକର୍ଙ୍କ ଆଡ଼କୁ ଫେରିଗଲେ, ଯାହାକି ଏକ ଖେଳୁଆଡ଼ ମନୋଭାବ ନୁହେଁ। ସୋସିଆଲ ମିଡିଆରେ ଏହାକୁ ଟ୍ରଲ୍ ହେଉଛି। କହିରଖିବୁ ଯେ ଦିଲ୍ଲୀ କ୍ୟାପିଟାଲ୍ସ ଅଭିଷେକକୁ ରିଷଭ ପନ୍ଥଙ୍କ ବଦଳରେ ଦଳରେ ଅନ୍ତର୍ଭୁକ୍ତ କରିଛି। ବେଙ୍ଗଲ ପାଇଁ ଖେଳିଥିବା ପରେଲଙ୍କର ଏହା ପୂର୍ବରୁ ମାତ୍ର 3 T20 ମ୍ୟାଚ୍ ଖେଳିବାର ଅଭିଜ୍ଞତା ଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ ପାଇଁ ପରେଲ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭୂମିକାରେ ପ୍ରଦର୍ଶନ କରିଛନ୍ତି।